ଆସନ୍ତୁ ଆଲୋଚନା କରିବା ଡାଳୁଅ ଧାନର ଅମଳ ଓ ସାଇତା ଏବଂ ଆଗାମୀ ବର୍ଷା ଋତୁ ପାଇଁ ଆବଶ୍ୟକ ଉପଯୁକ୍ତ କିସମର ବିହନ ବିଷୟରେ। ମୁଁ ଅସିତ କୁମାର ପ୍ରଧାନ ଏବଂ ମୁଁ ସନ୍ଧ୍ୟାରାଣୀ ଦଲାଲ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକର NRRI ବାର୍ତ୍ତା କାର୍ଯ୍ୟକ୍ରମକୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। କେଣ୍ଡାରେ ଶତକଡ଼ା 85 ଭାଗ ଧାନ ପାକଳ ହୋଇଗଲେ ଧାନ କାଟି ଦିଅନ୍ତୁ। ଧାନ ଅମଳ ପରେ ଭଲ ଭାବରେ ଧାନକୁ ଶୁଖାଇ ଶତକଡ଼ା 14 ଭାଗ ଆର୍ଦ୍ରତା ଅବସ୍ଥାରେ ସାଇତି ରଖନ୍ତୁ। ମାତ୍ର ବିହନ ପାଇଁ ରଖିବାକୁ ଥିଲେ ଧାନକୁ ଶତକଡ଼ା 12 ଭାଗ ଜଳୀୟ ଅଂଶ ଥିବା ପର୍ଯ୍ୟନ୍ତ ଶୁଖାଇ ରଖନ୍ତୁ। ସାଇତା ଧାନରେ ପୋକ ଲାଗିଲେ ଆଲୁମିନିୟମ ଫସଫାଇଡ୍ ଟାବଲେଟ୍ ବ୍ୟବହାର କରନ୍ତୁ। 1 ଟନ୍ ଧାନ ପିଛା 3 ଟାବଲେଟ୍ ବ୍ୟବହାର କରି 7-10 ଦିନ ପର୍ଯ୍ୟନ୍ତ କୋଠରୀ ବନ୍ଦ ରଖନ୍ତୁ। ଲୋକ ଚଳପ୍ରଚଳ ହେବା ସ୍ଥାନରେ ଏହି ଔଷଧ ବ୍ୟବହାର କରନ୍ତୁ ନାହିଁ। ବିଆଳି ଏବଂ ଶାରଦ ଧାନ ପାଇଁ ମାଟିର ବତର ଦେଖି ଖରାଟିଆ ଚାଷ କରନ୍ତୁ। ଉପଜମି ପାଇଁ ସରଳ କିସମ ବିହନ ଯଥା ବନ୍ଦନା, ଅଞ୍ଜଳି, ଅଙ୍କିତ, ସତ୍ୟଭାମା, ଖଣ୍ଡଗିରି, ଫାଲ୍ଗୁଣୀ, ହୀରା ଇତ୍ୟାଦି ଉନ୍ନତ କିସମର ବିହନ ନିକଟସ୍ଥ ନିର୍ଭରଯୋଗ୍ୟ ଅନୁଷ୍ଠାନରୁ ସଂଗ୍ରହ କରି ରଖନ୍ତୁ। ଗଭୀର ଖାଲୁଆ ଜମିରେ ଶୁଖିଲା ବୁଣା ଧାନ ଚାଷ ପାଇଁ ଅଧିକ ଦିନିଆ କିସମ ଯଥା ସିଆର୍ ଧାନ 500, 505, 508, ଜୟନ୍ତୀ, ପ୍ରଶାନ୍ତ ଇତ୍ୟାଦି ଉନ୍ନତ କିସମର ବିହନ ସଂଗ୍ରହ କରି ନିଅନ୍ତୁ। ମଧ୍ୟମ ଗଭୀର ଖାଲୁଆ ଜମି ପାଇଁ ଉତ୍କୃଷ୍ଟ କିସମର ବିହନ ଯଥା ବର୍ଷା ଧାନ, ଦୁର୍ଗା, ଗାୟତ୍ରୀ, ସାରଳା, ସାବିତ୍ରୀ ଇତ୍ୟାଦି କିସମର ବିହନ ନିକଟସ୍ଥ ନିର୍ଭରଯୋଗ୍ୟ ପ୍ରତିଷ୍ଠାନରୁ ସଂଗ୍ରହ କରି ରଖନ୍ତୁ। ଉପକୂଳବର୍ତ୍ତୀ ଲୁଣା ଜମି ପାଇଁ ଧାନ କିସମ ଯଥା ଲୁଣା ସମ୍ପଦ, ଲୁଣା ସୁବର୍ଣ୍ଣ, ଲୁଣିଶ୍ରୀ ଏବଂ ଲୁଣା ବରିଆଳ ଭଳି କିସମ ସଂଗ୍ରହ କରି ରଖନ୍ତୁ। ମଝିଆଳି ଏବଂ କମ୍ ଖାଲୁଆ ଜମି ପାଇଁ ଉପଯୁକ୍ତ ଧାନ କିସମ ଯେପରିକି ନବୀନ, ମୌଡ଼ମଣି, ପୂଜା, ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ସବୱାନ୍, ଉନ୍ନତ ଲଲାଟ, MTU 1001, MTU 1010 ଇତ୍ୟାଦି ସଂଗ୍ରହ କରି ନିଅନ୍ତୁ। ବନ୍ୟାଜଳ ମାଡ଼ୁଥିବା ଜମିରେ ଉନ୍ନତମାନର ଧାନ କିସମ ଯଥା ସ୍ୱର୍ଣ୍ଣ ସବୱାନ୍, ରଞ୍ଜିତ ସବୱାନ୍, ବାହାଦୁର ସବୱାନ୍, ବୀଣା ଧାନ 11, ସମ୍ବା ମସୁରୀ ସବୱାନ୍ ଇତ୍ୟାଦି ନିକଟସ୍ଥ ଯେକୌଣସି ନିର୍ଭରଯୋଗ୍ୟ ପ୍ରତିଷ୍ଠାନରୁ ସଂଗ୍ରହ କରି ନିଅନ୍ତୁ। ମରୁଡ଼ି ଦେଖାଯାଉଥିବା ଜମିରେ ଉପଯୁକ୍ତ ଧାନ କିସମ ଯେପରିକି ସହଭାଗୀ ଧାନ DRR 42, DRR 44 ଏବଂ ସ୍ୱର୍ଣ୍ଣ ଶ୍ରେୟା ଭଳି ଉନ୍ନତମାନର ବିହନ ସଂଗ୍ରହ କରି ନିଅନ୍ତୁ। ରୁଆ ଧାନରେ ସବୁଜ ସାର କରିବା ପାଇଁ ନିକଟସ୍ଥ ନିର୍ଭରଯୋଗ୍ୟ ପ୍ରତିଷ୍ଠାନରୁ ଧନିଚା ସଂଗ୍ରହ କରି ରଖନ୍ତୁ।